ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ହ୍ରାସ ପାଇଥିବା ବେଳେ 8.3 ଡିଗ୍ରୀ ସହ ସୁନ୍ଦରଗଡ଼ର କିରେଇରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳର ଜି ଉଦୟଗିରିରେ 8.4 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ, ଭଦ୍ରକ ରାଣୀତଳାରେ 9.6 ଡିଗ୍ରୀ, ରାଉରକେଲାରେ 9.8 ଡିଗ୍ରୀ, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଓ ଝାରସୁଗୁଡ଼ାରେ 10.2 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ବର୍ତ୍ତମାନ ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହାଫଳରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 5 ଦିନ ଯାଏଁ ଏଭଳି ଥଣ୍ଡା ଲାଗି ରହିବ। जदि आपणको आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।